ପୂର୍ଣ୍ଣିମା ଅମାବାସ୍ୟା ବୋଲି ଝିଅମାନଙ୍କ ମନରେ ଖାଲି କନକନ, କେମିତି ଆମେ ବର ପାଇମୁ, କୁମାର ପୂର୍ଣ୍ଣିମା କରିମୁ। ଆଜି ଯେହେତୁ ରବିବାର, ଅମାବାସ୍ୟା, ସେଥିପାଇଁ ଝିଅମାନେ ସକାଳୁ ଉଠିକିଣି କୁଆଁର ପୁନେଇ କରିବେ ବୋଲି, କଳସ ଆଣିବେ ବୋଲି ତୁଳସୀ ଚଉରାକୁ ଲିପି ପୋଛି ପରିଷ୍କାର କରିଦେଲେ, ଫୁଲମାଳ ବି ଗୁନ୍ଥିଦେଲେ। ଫୁଲ ତୋଳି ଆଣି ଆମେ 3ଟା ବେଳେ ଗଡ଼ିଆକୁ ବାହାରି ଗଲୁ ଗାଧେଇବେ ବୋଲି। ଗାଧେଇବା ଭିତରେ ଏଠି ଆମ ଗାଁ ମଝିରେ ଦେଖିପାରୁଥିବେ, ପୁରା ବଡ଼ ସମୁଦ୍ର ଗୋଟେ ଅଛି। ସେ ସମୁଦ୍ରରେ ପାରି ହେବା ପାଇଁ ମୁଁ ଯେତେ ଡାକିଲି, ଆସରେ କିଏ ଡଙ୍ଗା ନେଇକି, କେହି ବି ଆଇଲେନି। ଯେମିତି ସେମିତି ଆମେ ସମୁଦ୍ର ପାର ହେଇଗଲୁ। ପାର ହେଇକି ଆସିଲା ଭିତରେ ଏଠି ଆମେ ଗଡ଼ିଆ ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଗଡ଼ିଆଟା କେଡ଼େ ବଡ଼ ଗଡ଼ିଆଟେ। ପହଞ୍ଚିଗଲୁ ଗଡ଼ିଆ ପାଖରେ। ଗଡ଼ିଆ ପାଖରେ ଦେଖିପାରୁଥିବେ, ଆଉ ଅନ୍ୟମାନେ ବି ସବୁ ପୂଜା କରୁଛନ୍ତି। ପୂଜା କରିସାରିଲା ଭିତରେ ଏମାନେ ନେଇକିନି ତାଙ୍କ ସାମଗ୍ରୀ ସବୁ ରଖିଦେଲେ। ରଖିଦେଇକିନି ଗାଧେଇବାକୁ ଲାଗିଲେ। ମସ୍ତି କଲେ, ଢେରେ ମସ୍ତି କରିକି ମୁଣ୍ଡ ବୁଡ଼ିକିନି ଗାଧେଇ ପଇଲେ। ଗନ୍ଧା ହଳଦୀ ଆସିକିନି ମାରି ହେଇ ପଇଲେ। ଗନ୍ଧା ହଳଦୀ ମାରି ହେଲା ଭିତରେ ଆହୁରି ଅଲଗା ଲୋକ ବି ଆସୁଛନ୍ତି, ଏମିତି ପୂଜା କରିକିନି, କଳସ ପୂଜା କରିକି ନେବା ପାଇଁ। କୁଆଁର ପୁନେଇ 15 ଦିନ ବି ନେଇ ବସିବ। ଆପଣଙ୍କ ଆଡ଼େ କିଭଳି? ଆମ ପଟେ ତ ଏଭଳି ମାନେ ପୂଜା କରନ୍ତି। ପୂଜା ଅର୍ଚ୍ଚନା କରିକିନି 15 ଦିନ ପର୍ଯ୍ୟନ୍ତ, ପୂର୍ଣ୍ଣମୀ ପର୍ଯ୍ୟନ୍ତ ପୁରା ପୂଜା କରିବେ। ଆପଣଙ୍କ ପଟେ କିଭଳି, କମେଣ୍ଟରେ ନିଶ୍ଚିତ କହିବେ। ତୁଠ ଗୋବରରେ ଲିପି ପୋଛି ପରିଷ୍କାର କରିଦେଲେ ଆଉ ମଠିଆ କଳସୀ ବି ଗନ୍ଧା ହଳଦୀରେ ଲିପିକିଣି ବଢ଼ିଆ ସେ ନେଇକିନି ଧୋଇକିନି ମୁଣ୍ଡରେ ବୁଡ଼େଇକିନି ପାଣି ନେଇ ଆଇଲେ। ତା ଦେହରେ ଆମ୍ବ ଡାଳ, ଓସ୍ତ ଡାଳ ଆଉ ଅଁରା ଡାଳ ଦେଇକିନି ଧୋଇକିନି ଦେଇଦେଲେ। ଆଉ ଏଠି ଶଙ୍ଖ ଆମର ଫୁଙ୍କା ଚାଲିଛି, ଘଣ୍ଟା ବି ମରା ଚାଲିଛି। ଆଉ କଳସରେ ଦେଇଦେଲେ ପଇଡ଼ ଆଉ ମଠିଆରେ ଦେଇଦେଲେ ବେଲ। ଦେଇକିନି ତା ଦେହରେ ଧୂପ, ଦୀପ, ନୈବେଦ୍ୟ ଦେଇକିନି ପୂଜା କରିଦେଲେ। ସିନ୍ଦୁର, କଳା ସବୁ ଦେଇକିନି ବଢ଼ିଆ ସେ ପୂଜା କଲେ। ପୂଜା କଲା ଭିତରେ ଏଠି ଆମର କମ୍ପ୍ଲିଟ୍ ହେଇନାହିଁ, ଆହୁରି ଭୋଗ ଦେବେ ଆଉ ରହିଲା ନେକ୍ସଟ ଭିଡ଼ିଓରେ।